चमत्कार अरे कथि पथे अंतराद करना कहूची मध्य जदि तोर बाहुरी अच्छे भल तो सहित लड़ आउ से भल नारी कुछ कहूँ अचतार अरे नंचड़ टोका काल चिपुड़ी देले दूध बाहर तू पुणी मो सहित युद्ध करू उठा अस्त्र तमरे नहीं प्रयोजन ମୁଁ ପ୍ରସ୍ତୁତ ଉଠା ଅସ୍ତ୍ର ନ କରି ବିଳମ୍ବ ठीक अच्छी ताहले उठा अस्त्र अबे चतरा हे देवी किए आपण आ दुष्ट माने कुआड़ू आसते मोर विशेष विशेष धन्यवाद कहीं मोर नारी अस्तित्व रक्षा करथिबा पई आपनको बहुत बहुत धन्यवाद धन्यवाद देवार किसी दरकार नहीं है तब जाकर जीवित थे मध्य रक्षा करी तांती आपण की हां हां परिचय देला परंतु ना ना आपण की मते की कहि परिबे आकाश बोली मो भरता मु तांको छोटा भाई कौन? विकास कुमार तमे आकाश कौ आकाश रे कथा कहउछ तमे मो स्मृत राज्य राजा तमे आकाश रो भाई मो आकाश रो भाई आ आपण मु होची आकाश कन स्त्री आपण तो मो भाई जा हाँ जी मु जानी नथिली कि केबे देखि नथिली तुम भड़िया सुंदर दियरटी मोर अच्छी बोली हाँ हेनंत मोर घनिष्ठ प्रणाम अरे बाबा खाओ खाओ कौन दरकार थिला कहला अरे बड़ लोक को परा अबे नमस्कार करी सम्मान करबा ए हमर आदर्श हौ हेला जे नहीं तो कि जाने के भी कहि नथिले खाली एतिकी कहितिले कि मोर भाई विकासटे अच्छी बोली किंतु से एते सुंदर से केबे मध्य कहि नथिले मो भाउजा हाँ आपण मोर एते प्रशंसा करी मता लज्जित करथिनी ताही कौन कहबी जो मनीष सुंदर तांको कौन सुंदर कहले पापा नहीं भाउजा ता पाप नुहे ता तो प्रशंसा ये भाउजा हाँ आपण एथर सुख रहंतु मु जाउ सुनो टिकी सुना भाउजा पुणी कौन है एते शीघ्र आसिकी एते शीघ्र चली जीव भाई आसिले कि अरे बाबा सुनो
ଭାଉଜ ତମେ କଣ କଥା କଥାରେ ଭାଇ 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 ଟିକେ ଭାଇକି ଛାଡ଼ି ଦିଅ। ଆରେ ଭାଉଜ ଏହାର କଣ କହିଛନ୍ତି ଭାଇ ଭାଇ କହିବି ଆଉ କଣ କହିବି ମୋ କଥା ଟିକେ ଶୁଣ। ହଁ କୁହନ୍ତୁ ଭାଉଜ ଯେତେବେଳେ ସେ ରାକ୍ଷସକୁ ମାରିଲା ବେଳେ ମୁଁ ତୁମ ମୁଖକୁ ଦେଖୁଥିଲି। ହଁ ଭାଉଜ ସେତେବେଳଠୁ ହଁ ସେତେବେଳଠୁ ମୋ ମନ ଭିତରେ ଆପଣଙ୍କ ମନ ଭିତରେ ତମ ପାଇଁ ମୋ ପାଇଁ ପ୍ରେମ ପ୍ରକାଶ ହେଇସାରିଛି। ମାନେ ଶୁଣ ଏହା କଣ କହୁଛନ୍ତି ଆପଣ ନା ନା ମୁଁ ତମ ଭାଇକୁ କହିବିନି କିମ୍ବା ରାଜ୍ୟରେ କାହାକୁ କହିବିନି। ମୁଁ ଏତେ କହୁଛି ଯେ ମୁଁ ତୁମକୁ ଭଲ ପାଉଛି ମ। ଆରେ ଭାଉଜ ଆପଣ ଏ କଣ କହୁଛନ୍ତି ଆରେ ବାବା ମୁଁ ତମକୁ କେମିତି ବୁଝେଇବି କହିଲ? ଆରେ କିଛି ତମ ବୁଝେଇବା ଭାଇ ଦରକାର ଦେଖାଯିବାକୁ ଜମା ଭଲ ନୁହଁ। ତାଙ୍କ ଚାଲିବା ତାଙ୍କ କହିବା କିମ୍ବା ତାଙ୍କ ମୁଖ ଆଉ ଶରୀର ମତେ କଦାପି ଭଲ ଲାଗେନି। ଯେତେବେଳେ ମୁଁ ତୁମକୁ ଦେଖିଛି ତୁମ ପ୍ରେମରେ ପୁରା ବାୟାଣୀ ହେଇସାରିଛି ମ। ଭାଉଜ ହଁ ଆପଣ ଏ ଖରାପ ବିଚାର ଗୁଡାକ ମନରୁ ଆଣନ୍ତିନି। ଏଇ ମୋ ଭାଇ ନ ସୁନ୍ଦର କଣ ହେଲା ତାଙ୍କ ହୃଦୟ ପୁରା ସଫା ଅଛି ତାଙ୍କ ହୃଦୟ କେତେ ସୁନ୍ଦର ମୁଁ ଜାଣିଛି ଭାଉଜ ଏତେ ଡରିବା ଭଲ ନୁହଁ। ଆସ ଆରେ ନାଇଁ ଭାଉଜ ଆପଣ ମୁଁ ଭୁଲ ତୁମକୁ କରୁଛନ୍ତି ସବୁ ସୁଖ ଦେବି। ନାଇଁ ଭାଉଜ ତାହା ଏଇ, ଭୁଲ ଟିକେ ମୋ କଥା ଶୁଣ। ଏଇ, ଏଇ, ଆସ ଗୋ ମୋର ରସିଆ ବର ଡରୁଛ କାହିଁ? ଏଇ ନାଇଁ ଭାଉଜ ତୁମେ ତ ମୋର ମନର ପିତ। ଏଇ ମନ କରନି ମ ମନ କରନି। ଏତେ ଅବୁଝା ହୁଅ କାହିଁ ମୁଁ ବୁଝିପାରୁଛି ନାହିଁ। ଏତେ ଅବୁଝା ହୁଅ କାହିଁ ମୁଁ ବୁଝିପାରୁଛି ନାହିଁ। ଧୀରେ ଧୀରେ କରି ସମ୍ଭାଳି ପାରୁନି ମୋ ଜବାନିର ଭାର। ବାବା କି ବିଚିତ୍ର ମଣିଷ ତମେ। ମୁଁ ଏତେ ବୁଝଉଛି ଅନ୍ୟ ପୁଅ ହେଇଥିଲେ ଏହି ରୂପ ଯୌବନକୁ ଦେଖିକି ଯାହା ବୁଡ଼ି ପଡ଼ିବ। ଆଉ ତମେ ଗୋଟେ ପୁଅ କହିଲା ମୋ ମୁଖ ଭଲ ଦେଖାଯାଉନି ନା ମୋ ଦେହ ଭଲ ନୁହଁ। ଆସ ମୁଁ ସବୁ ସୁଖର ଆଲିଙ୍ଗନ ଦେବି। ଆସ ଭାଉଜ ଏହା ଉଚିତ ନୁହଁ। ଆରେ ମୋ ଭାଇ କଣ ଭାବିବେ ଦେଖ। ଆରେ ବାବା ସେଇ କଥାର ବି ପାଏ ଅଛି ମୋ ପାଖରେ। ତମ ଭାଇକୁ ମୁଁ କିଛି ମଧ୍ୟ କହିବିନି। ତମ ଭାଇ ମତେ ଖୁସି କରିଦିଅ।
ସେଇ କଥାକୁ ଲୁଚେଇକି ରଖିବି। ନାଇଁ ଭାଉଜ ଏହା ସମ୍ଭବ ନୁହଁ। ନାଇଁ ଭାଉଜ ବିକାଶ ଆପଣ ହଠାତ୍ ତୁ ଏଠି ଆଉ ଲିଲିମା ଗଲେ କୁଆଡେ? ଆରେ ଭାଇ ଏମିତି ଆକୁଳା ବ୍ୟାକୁଳ ହଉଛି କାହିଁକି? ନାଇଁ ଭାଇ କିଛି ନାଇଁ ଭାଇ। ଲିଲିମା ତମେ ଏ ଛୋଟ ଛୁଆ ପରି କାନ୍ଦୁଛ କାହିଁକି? କଣ ହେଇଛି? କଣ କହିବି ମୁଁ ତମକୁ ଆକାଶ? ଆରେ କଣ ହେଇଛି? ମୋ କଥା ଶୁଣ, ତାଙ୍କ କଥା ଶୁଣନି। ଆରେ ଯିଏ ବି ଆରେ ଜଣେ କୁହ। ଥରେ ଶୁଣ ମୋ କଥା। ଯେତେବେଳେ ମତେ ଛାଣିକି ଯାଇଥିଲ ମୁଁ ଶୟନ କକ୍ଷରେ ଶୟନ କରୁଥିଲି, ସେତେବେଳେ ତୁମ ଭାଇ ଆସି ମୋ ସହିତ ଜୋର ଜବରଦସ୍ତି କରିବା ଚେଷ୍ଟା ଆପଣ ମିଛ କଥା କାହିଁ କହୁଛନ୍ତି? ବିକାଶ ଲିଲିମା ଯାହା କହୁଛନ୍ତି ଏଇ କଥା କଣ ସତ? ନାଇଁ ଭାଇ ଭାଉଜ ଯାହା କହୁଛନ୍ତି ତା ସମ୍ପୂର୍ଣ୍ଣ ମିଥ୍ୟା ଭାଇ। ଲିଲିମା ଶୁଣ, ତମେ ମିଛ କହୁଛ। ମୋ କଥା ଶୁଣ। ଯେତେବେଳେ ତମ ଘରକୁ ବହୁ ସାଜିକି ଆସିଛି, ଭଲ ଭାବରେ ଜାଣିଛ ଯେ ମୁଁ କେମିତିକା ଝିଅ, ଚରିତ୍ର କେମିତି। ମୁଁ ତମକୁ ସେମିତି କିଛି କହିପାରିବିନି। ତମ ଭାଇ ଭୁଲ ଆକାଶ। ମୁଁ ତମ କଥା ବିଶ୍ୱାସ କରିବି ଭାଇ ନା? ହଉ ହଉ, ମୋ କଥା ତ ଶୁଣ। ଟଙ୍କା ସିନ୍ଦୁର ରାଣ ଖାଇକି କହୁଛି ତମ ଭାଇ ମୋ ସହିତ ଜୋର ଜବରଦସ୍ତି କରୁଥିଲା। ତୁ ମିଛ କହୁଛୁ। ମିଛ କହୁନି ଭାଇ। ଭାଉଜ ଆପଣ ଶଙ୍କା ସିନ୍ଦୁର ସାକ୍ଷୀ କରିଦେଲେ। ଶୁଣ, ସତ କୁହ, ସତ କୁହ ଲିଲିମା, ସତରେ କଣ ହେଇଛି? ତମେ ତ ଜାଣିଛ ମୋ କଥା। ମୁଁ ତମ ସହିତ କେମିତି ଦିନ କାଟିଛି। କୋଉଦିନ ମୁଁ କିଛି କହିଛି କିମ୍ବା କରିଛି? ଆକାଶ ଭାଇ। ମୁଁ ତୁମ ମୁଣ୍ଡ ଉପରେ ହାତ ରଖି କହୁଛି ଆକାଶ, ଭାଇ ଭୁଲ ମୋ ପାଇଁ। ଆପଣ ଏ କଣ କହୁଛନ୍ତି? ପ୍ରଥମେ ଆପଣଙ୍କ ଶଙ୍କା ସିନ୍ଦୁର ସାକ୍ଷୀ ପକେଇଦେଲେ, ତାପରେ ଭାଇକୁ ମଧ୍ୟ। ଆରେ ଭାଇ ଭାଉଜ ଭାଉଜ ବୋଧେ ପାଗଳ ହେଇଯାଇଛନ୍ତି ଭାଇ। ଆରେ ବିକାଶ ତୁ ସତରେ ଏତେ ତଳକୁ ଖସିଯିବୁ ବୋଲି ଓ ସ୍ୱପ୍ନରେ ସୁଦ୍ଧା ଭାବି ନାଇଁ ଭାଇ। ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି। ମୁଁ ଠିକ ଜାଣିଛି ତତେ ମୁଁ ଏଇ ହାତରେ ଛୋଟ ବେଳ ଠାରୁ ତତେ ଲାଳନ ପାଳନ କରି, ଆରେ ମୁଁ ନ ଖାଇ ମୁଁ ନ ପିଇ ଆରେ ଖୁଆଇ ତତେ ବି ଏତେ ବଡ କରିଛି। ତାର କଣ ଏହା ଫଳ ବିକାଶ? ଆରେ ଏମିତି କାହିଁ କହୁଛନ୍ତି କହିଲେ? କଣ ଆପଣଙ୍କୁ କିଛି ମୁଁ ଦୋଷ କରିଥିଲି? ଜାଣିଛ ଭାଉଜ ହଉଛି ମା ସମାନ, ହେଲେ ତମେ ସେଇ ଭାଉଜ ନାରୀ କଳଙ୍କ ଲଗାଇଦେଲ। ଭାଉଜ ଆରେ ବାସ୍ ଆଉ ତୋର କୁମ୍ଭୀର କାନ୍ଦଣା ସେତିକି ଥାଉ। ବୁଝିପାରିଛି। ଆରେ ମୁଁ ଏକୁଟିଆ ଥିବାର ତୁ ସୁଯୋଗ ନେଇ ତୁ ସଦୁପଯୋଗ କରିଦେଇଛୁ। ଏବେ ମୁଁ ବୁଝିପାରିଛି ତୋ ପରି ଯଦି ଗୋଟିଏ ପାଇଥିଲେ ଏ ସାରା ସମାଜରେ କଳଙ୍କିତ
ହେବାକୁ ପଡ଼ିଛି ସେଇଥିପାଇଁ ତୁ ହଉଛୁ ଚରିତ୍ରହୀନ ତୋର ଚରିତ୍ର ନଷ୍ଟ ବେଶ୍ୟା ବେଶ୍ୟା ଆକାଶ ମୋ କଥା ଶୁଣ ମୁଁ ଏ ମୁହଁ ଦେଖିବାକୁ ଜମା ବି ଇଚ୍ଛୁକ ନୁହଁ ଶୀଘ୍ର ରାଜ୍ୟରୁ ବାହାରି ବା ତମର କଥା ଯଦି ସତ୍ୟ ସତ୍ୟତା ଅଛି ତାହେଲେ ଏଇ ଚାରି ଦିଗ ପିଲାଙ୍କୁ ମୁଁ ସାକ୍ଷୀ ରଖି କହୁଛି ତମେ ଯୋଉ ଦଣ୍ଡ ଦେବାକୁ ଚାହୁଁଛ ନିଶ୍ଚୟ ବିକାଶ ଦେବି ଭାଇ ଭାଇ ଧରୁନି ମୋ କଥା ଶୁଣନ୍ତୁ ବନ୍ଦ କର ତତେ ଯାହା କୁହାହଉଛି ସିଆ ତ ଶୁଣିକି ନେ ଆକାଶ ମୁଁ କଣ କହୁଥିଲି କୁହ ଘୋର ଜଙ୍ଗଲ ଭିତରକୁ ନେଇକି ତାର ମୁଣ୍ଡ କାଟିକି ରକ୍ତ ଆଣିକି ଭାଉଜ ଆକାଶ ସେଇ ରକ୍ତକୁ ମୋ ମାଥାରେ ସଜାନ୍ତୁ ଧରୁନି ମୋ କଥା ଶୁଣନ୍ତୁ ମୁଁ ଯାହା ଆଖିରେ ଦେଖିଛି ସେଇଟା ହଉଛି ସତ୍ୟ ଆଉ ମୁଁ ତ କଥାକୁ ବିଶ୍ୱାସ କରିବା ଆଦୌ ସମ୍ଭବ ନୁହଁ ଆରେ କିଏ ଅଛ ହାତକା ଭାଉଜ ଭାଉଜ ଖାତକେ এই পাপি ঠাকুলা মতে ইনা চরিত্র নষ্ট চরিত্রକୁ ନେଇ এই ଜଙ୍ଗଲ ମଧ୍ୟରେ ତାର ମସ୍ତକ ଛେଦନ କରି ଆଣି ତାର ରକ୍ତ ନାଇଁ ଭାଇ ଆପଣ ଟିକେ ମୋ କଥା ଧରୁଟିଏ ଶୁଣନ୍ତୁ ଭାଇ ଧରୁଟିଏ ଶୁଣନ୍ତୁ ଭାଇ ଧରୁଟିଏ ମୋ ଆଡ଼କୁ ଦେଖନ୍ତୁ ମତେ ଦେଖିଲେ ଆପଣଙ୍କୁ ଲାଗୁଛି ମୁଁ ଏମିତି କାମ କରିପାରିବି ଆରେ ମୁଁ ଯାହା ଆଖିରେ ଦେଖିଛି ସେଇଟା ହଉଛି ସତ ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା
भाई আমার তরুণী মো কথা अरे के भाई ये का भाऊज अरे पुरी जासे भाई भाऊजर संपर्क আরে ମୁଁ ତମର କେଉଁ ଜନ୍ମରେ କିଏ ଦୋଷ କରିଥିଲି ଯେ तुमको चिन्हिनी कि जानवी मो स्वामी मो कथारे चलिबे तमे किए तम कथा एठी चलिबनी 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 ହେଲା ମତେ ଏତେ ଆପଣ କୋଉ ଜନ୍ମର ପ୍ରତିଶୋଧ ଯଦି ଭାଉଜ ଶେଷ ଥର ଭାଇ ମୋ କଥା ଟିକେ ଶୁଣନ୍ତୁ କିଛି ଶୁଣିବାକୁ ଚାହେଁ ନା ଆପଣ ଶୁଣିବାକୁ ବାଧ୍ୟ ଭାଇ ଆପଣ ଶୁଣିବାକୁ ବାଧ୍ୟ ହଉ ଠିକ ଅଛି ତୁ ଯଦି କିଛି କହିବାକୁ ଚାହୁଁ ତୁ କହି ଯା ଭାଇ ସମୟ ଆସିବ ଭାଇ ସମୟ ଆସିବ ଯେତେବେଳେ ଆପଣ ଜାଣିପାରିବେ ଯେ ଆପଣ ଭାଇ ଠିକ ନା ମୋର ସ୍ତ୍ରୀ ଠିକ ଭାଇ କଥା ମନେ ରଖିଥାନ୍ତୁ ଭାଇ ଘାତକ ଶୀଘ୍ର ନେଇଯାଅ যদি এমিতি ভাই যদি নিজ জীবনে আসি যাই আরে সমুদায় জীবন ছাড়খাড় হয়ে যাই লিলিমা দেখা মন ঠিক লাগুনি মতে কিছু সময় এগুটা রহবাকে দিও ମୁଁ ଆସୁଛି